ଆଉଜ ଆଶୀର୍ବାଦ କରିବେନି। ଭଗବାନ ତମର ମଙ୍ଗଳ କରନ୍ତୁ। ଆଉଜ ମୁଣ୍ଡ ଉପରେ ଏମିତି ହାତ ରଖିକି ଆଶୀର୍ବାଦ କରନ୍ତି। ଆରେ ଆଶୀର୍ବାଦ କରିବ ତ ଭଲସେ କର ନା, ଦିଲସେ କର ନା। ଆଉ ଏ ଘରେ ତମ ଆଶୀର୍ବାଦ ଆମ ପାଇଁ ନିହାତି ଦରକାର। ଆଉଥରେ ହଁ, ଏମିତି ମୁଣ୍ଡ ରଖି ଆଶୀର୍ବାଦ କରନ୍ତୁ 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 କରନ୍ତୁ। ବହୁତ ହେଇଗଲା ରବିନ। ଏମାନଙ୍କ ପାଖରେ ଏତେ ଭଲ ବ୍ୟବହାର ଦେଖାଇବା ଦରକାର ନାହିଁ। ତମେ ଏମାନଙ୍କୁ ଯେତେ ଭଲ ବ୍ୟବହାର ଦେଖାଇଲେ ବି ଏମାନଙ୍କର ତମ ପ୍ରତି ଟିକେ ବି ସମ୍ମାନ ନାହିଁ। ତେଣୁ ଏମାନଙ୍କୁ ଏତେ ସମ୍ମାନ ଦେବା ଦରକାର ବି ନାହିଁ। ମୁଁ ବହୁତ ଟାୟାର୍ଡ଼ ଅଛି। ଯଦି ତମର ସବୁକିଛି ସରିଲାଣି ତାହେଲେ ଆମେ ଏବେ ରୁମ୍କୁ ଯାଇପାରିବୁ କି? ହଁ ହଁ, କିଛି ଅସୁବିଧା ନାହିଁ। ତମେ ଦୁଇ ଜଣ ରୁମ୍କୁ ଯାଅ, ବିଶ୍ରାମ ନେବ, ଯାଅ। ତମେମାନେ ବାହାଘରର ସବୁ ନୀତିନିୟମ ପାଳନ କରିଛ, ମନ୍ଦିର ବି ଗଲ, ବୈଦିକ ରୀତିରେ ବାହା ବି ହେଲ, ଆଉ ଘରର ସବୁ ଲୋକ ତମକୁ ବନ୍ଦାପନା କରି ଘର ଭିତରକୁ ଆଣିଲେ। ଏତେ କଥା ହେଲାଣି ଯେତେବେଳେ, ବାହାଘରର ସବୁ ନୀତିନିୟମ ପାଳନ କରିବା ଉଚିତ ନା? ମାନେ ବାହାଘରର ସବୁ କର୍ମ କରିବା ଉଚିତ ନା କ'ଣ? ତେଣୁ ପରମ୍ପରା ଅନୁସାରେ ସ୍ୱାମୀ ସ୍ତ୍ରୀ ବାହାଘରର ପ୍ରଥମ ରାତିରେ ଏକାଠି ରୁମ୍‌ରେ ରୁହନ୍ତିନି। ଏଇଟା ତମମାନଙ୍କ ପାଇଁ ଅମଙ୍ଗଳ ହବ। କ'ଣ ଜେଜେମା, ମୁଁ ଭୁଲ କହିଲି କି? ସେ ବେକାର କଥା ବନ୍ଦ କର, ଆଜିକାଲି ଏସବୁ କିଏ ମାନୁଛି? ଆରେ ରିୟା, ଯଦି ଏସବୁ କଥାର ମାନ୍ୟତା ନାହିଁ ତାହେଲେ ତମେ ଦୁଇ ଜଣ ଯାଇ ମନ୍ଦିରରେ କାହିଁ ବାହା ହଉଥିଲ କହିଲ? ହଁ, ତମେ ତ ଜାଣିଛ ନା ଏ ଘରର ନୀତି ରୀତି ପରମ୍ପରାକୁ ଆମେ କେତେ ମାନୁ। ଏବେ ଦେଖ, ତମେ ଯଦି ଏ ଘରର ପରମ୍ପରାକୁ ଗ୍ରହଣ ନ କରିବ ତାହେଲେ ଏ ପରିବାର ତମ ଦୁଇ ଜଣଙ୍କୁ ଗ୍ରହଣ କେମିତି କରିବ କହିଲ? ଦେଖ, ଏ ଘରର ଜ୍ୱାଇଁ ହେବାକୁ ହେଲେ ଏ ଘରର ପରମ୍ପରା ନିୟମକୁ ମାନିବାକୁ ପଡ଼ିବ। ଦେଖ ରିୟା, ଆମେ କେହି ବି ତମର ଅମଙ୍ଗଳ ଚାହୁଁନା। ତମ ସ୍ୱାମୀଙ୍କୁ ବିନା ପ୍ରତିବାଦରେ ଆମେ ସମସ୍ତେ ଗ୍ରହଣ କଲୁ କି ନାହିଁ କୁହ, ତାହେଲେ ତମର କ'ଣ ଅସୁବିଧା ହେଉଛି ଏ ଘରର ପରମ୍ପରାକୁ ଗ୍ରହଣ କରିବାରେ? ତମେ ଯଦି ଏ ଘରର ଝିଅ ତାହେଲେ ସେ ସବୁକୁ ସମ୍ମାନ ଦେବା ଉଚିତ। ବାହାଘରର ପ୍ରଥମ ରାତିରେ ସ୍ୱାମୀ ସ୍ତ୍ରୀ ଏକାଠି ରହିବା ଉଚିତ ନୁହଁ, ସେମାନଙ୍କ ପାଇଁ ଖରାପ ହୁଏ। ଆମେମାନେ ତମ ଘର ଲୋକ, ଆମେମାନେ ତମ ବିଷୟରେ ଚିନ୍ତା କରିବୁନି ତ ଆଉ କିଏ କରିବ ନା? କ'ଣ ଜେଜେମା, ମୁଁ ଠିକ୍ କହିଲି ନା? ତୁ ଠିକ୍ କହୁଛୁ ମା, ଏ ଘରର ରୀତିନୀତି ଅନୁସାରେ ତୁ ଯାହା କହୁଛୁ ଏକଦମ ଠିକ୍ କଥା କହୁଛୁ। ଦେଖ ରିୟା, ବାହାଘର ହେଉଛି ଗୋଟେ ପବିତ୍ର ବନ୍ଧନ, ତେଣୁ ଏସବୁ ନୀତି ନିୟମ ମାନିଲେ ଭଲ।
ଆମେ ଯାହା ସବୁ କହୁଛୁ ତମ ଦୁଇ ଜଣଙ୍କର ମଙ୍ଗଳ ପାଇଁ କହୁଛୁ, ତେଣୁ ତମେ ଦୁଇ ଜଣ ଆଜି ଏକାଠି ରହିପାରିବନି ହେଲା। ଦେଖ ମା, ଜେଜେମା ଭାଉଜ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି, ସେମାନେ ତ ମଙ୍ଗଳ ପାଇଁ କହୁଛନ୍ତି, ତାଙ୍କ କଥା ମାନ। ଠିକ ଅଛି, ଗୋଟେ ରାତି କଥା ତ, ଗୋଟେ ରାତି ଅଲଗା ରହିଯିବୁ ନା କ'ଣ କହୁଛ? ତାପରେ ତ ସାରା ଜୀବନ ଆମେ ଏକାଠି ରହିବୁ ନା। ଏନିୱେ ତାହେଲେ ମୁଁ ଏବେ ଆମ ଘରକୁ ଯାଉଛି। ଆପଣମାନେ ମଙ୍ଗଳ ଅମଙ୍ଗଳ କଥା କହିଲେ ମୁଁ ମାନୁଛି, ଠିକ ଅଛି, ବାହାଘର ଦିନ ଆମେ ଗୋଟେ ରୁମ୍ରେ ଏକାଠି ରହିପାରିବୁନି, ହେଲେ ସିଏ ଏ ଘରେ ରହିବାର ତ କିଛି ପ୍ରୋବ୍ଲେମ୍ ନାହିଁ ନା? ବାହାଘର ଦିନ ବରକୁ ଏ ଘରୁ ବାହାର କରିଦେବାର ପରମ୍ପରା ବି ଆମ ଘରେ ଲେଖା ହେଇଛି। ଆରେ ତମେ ସେମିତି କାହିଁ ଭାବୁଛ ରିୟା କହିଲ? ଆମେ କାହିଁ ତମ ସ୍ୱାମୀଙ୍କୁ ଘରୁ ବାହାର କରିଦେବୁ? ତମେ ସାନ ମାଆଙ୍କ ରୁମ୍ରେ ରହିଯାଅ, ସିଏ ତମ ରୁମ୍ରେ ରହିଯିବେ, ସିମ୍ପଲ। ତୁ ଏ କ'ଣ କହୁଛୁ ତାରିଣୀ? ସେ ଅଲକ୍ଷଣ ମୋ ସାଙ୍ଗରେ ରହିବ, ମୁଁ ତାକୁ କୌଣସି ପରିସ୍ଥିତିରେ ମୋ ରୁମ୍ରେ ରଖିପାରିବିନି। ଏ ପରିବାର ହୁଏତ ଉଦାରତା ଦେଖି ତାକୁ ଗ୍ରହଣ କରିପାରେ, ମୁଁ ପାରିବିନି, ମୋର ତ ତା ମୁହଁ ଚାହିଁବାକୁ ଇଚ୍ଛା ହଉନି। ଖାଲି ମାଆଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇ ମୁଁ ଏଠି ଠିଆ ହେଇଛି ସିନା, ହେଲେ କୌଣସି ପରିସ୍ଥିତିରେ ବି ମୁଁ ତାକୁ ମୋ ରୁମ୍ରେ ପଶିବାକୁ ଦେବିନି। ହଉ ଠିକ୍ ଅଛି ସାନମା, ଠିକ୍ ଅଛି, ଗୋଟେ କାମ କରିବା, ମୁଁ ରିୟାଙ୍କ ସାଙ୍ଗରେ ତାଙ୍କ ରୁମ୍ରେ ରହିଯାଉଛି, ଆଉ ଜ୍ୱାଇଁ ପୁଅ ରୂପମଙ୍କ ରୁମ୍ରେ ରହିଯିବେ, ଏବେ ଠିକ୍ ଅଛି ତ? ଭଲ କଥା, ବହୁତ ଭଲ କଥା, ଭାଇଙ୍କ ରୁମ୍ରେ ରହିବାରେ ମୋର କିଛି ବି ଅସୁବିଧା ନାହିଁ। ହେଲେ ତମେ ମନ ଦୁଃଖ କ'ଣ ପାଇଁ କରୁଛ? ଆରେ ଗୋଟେ ରାତି କଥା, ତାପରେ ତ ଆମେ ସାରା ଜୀବନ ଏକାଠି ରହିବା ନା। ଏସବୁ କ'ଣ ମୋତେ ଏମିତି ଫସିବା କ'ଣ ଦରକାର ଥିଲା? ମୁଁ ଗୋଟେ ରାତି କାଟିବି ପୁଣି ଆ ସହିତ? ଓହୋ ଡିଅର, ଗୋଟେ ରାତି କଥା ତ ମ୍ୟାନେଜ୍ କରିଦିଅ ନା। ତା ଛଡ଼ା ମୁଁ ଚାହୁଁନି ସେ ଲୋକଟା ରିୟା ସାଙ୍ଗରେ ଗୋଟେ ରୁମ୍ରେ ରହୁ, ତା ଉପରେ ମୋର ଜମାରୁ ଭରସା ନାହିଁ, କେତେବେଳେ ଯେ କ'ଣ କରିବସିବ କିଛି ଠିକ୍ ନାହିଁ। ଶୁଣ, ତମ ପାଖରେ ତମ ରୁମ୍ରେ ରହିଲେ ଆଟଲିଷ୍ଟ ତମେ ତ ମ୍ୟାନେଜ୍ କରିଦେଇପାରିବ ନା। ଆରେ ଆଜି ରାତି କାଟ ଚଳିଯିବ, କାଲିକି ତ ସେ ପୁଣି ଗୋଟିଏ ରାତି କଥା ତ ଏତେ କ'ଣ ପ୍ରଶ୍ନ ପଚାରୁଛ ଯେ? ଚାଲ ଜୁଇଁ ପୁଅ ରୁମ୍କୁ ଚାଲ। ତମେ ଏପଟେ ଶୋଇବ। ଆମ ଏପଟେ ତମେ ଯଦି ଡ୍ରେସ୍ ଚେଞ୍ଜ ଦରକାର ମୋ ଡ୍ରେସ୍ ହେଇଯିବ, ମୁଁ ଦେଖୁଛି। ଆଚ୍ଛା ଡାକ୍ତର ବାବୁ, କ'ଣ ପାଇଁ ଏତେ ନାଟକ କରୁଛ କହିଲ? ଏ ରୁମ୍ରେ ତମ ମୋ ଛଡ଼ା କେହି ନାହାନ୍ତି, ମୁଁ ବୁଝିପାରୁଛି ତମକୁ ବହୁତ କଷ୍ଟ ହଉଥିବ, ଘୃଣା ଲାଗୁଥିବ, ଆଇ ମିନ୍ ମୋ ସହିତ ରାତିରେ ରୁମ୍ ସେୟାର କରିବା ପାଇଁ ତମକୁ ଘୃଣା ଲାଗୁଥିବ। ଆକ୍ଚୁଆଲି କଥା କ'ଣ କି, ମୋର ବି ସେମିତି କିଛି ବି ଇଣ୍ଟରେଷ୍ଟ ନାହିଁ ତମ ସହିତ ରାତିରେ ରୁମ୍ ସେୟାର କରିବା ପାଇଁ। ଯେହେତୁ ତମ ଭଉଣୀକୁ ବାହା ହେଇଛି, ତାକୁ ଭଲ ପାଉଛି, ତ ସେଇଥିପାଇଁ ତମକୁ ଆଉ ତମ ପରିବାରକୁ ନିଜର ଭାବିବାକୁ ପଡ଼ିବ ନା।
ତେଣୁ ତମେ ବି ମୋତେ ନିଜର ଭାବିବ, କାହିଁକି ନା ତମ ଭଉଣୀ ମୋତେ ବି ବାହା ହେଇଛି। ମୁଁ ଜାଣିଛି ତୁ ନାଟକ କରୁଛୁ। ଆରେ ତୋର ଏଠିକି ଆସିବାର ଉଦ୍ଦେଶ୍ୟ ଆଉ କିଛି ନାହିଁ, ତତେ ଚିହ୍ନିବାକୁ ମୋର ଆଉ ବାକି ନାହିଁ। ଆରେ ରିୟା ତ ଗୋଟେ ବାହାନା, ମୋ ସରଳ ନିରୀହ ଭଉଣୀକି ଫସେଇକି ତାକୁ ତୁ ୟୁଜ୍ କରୁଛୁ। ହେଲେ ବ୍ୟସ୍ତ ହନା, ବହୁତ ଶୀଘ୍ର ସେ ତୋର ଅସଲ ରୂପ ଦେଖିବ, ଆଉ ତାପରେ ଦେଖିବୁ ମୁଁ ତତେ ଘରୁ କେମିତି ଧକ୍କା ଦେଇ ବାହାର କରୁଛି। ଆସ୍ତେ ଛାଡ଼ ଡାକ୍ତର ବାବୁ, ଛାଡ଼। ତମେ ଏମିତି କେମିତି କହୁଛ ଯେ ମୁଁ ତମ ଭଉଣୀକି ଫସେଇଛି ବୋଲି? ତମ ଭଉଣୀକି ଫସେଇବାରେ କି ପ୍ରେମ କରିବାରେ ମୋର କିଛି ବି ଇଣ୍ଟରେଷ୍ଟ ନାହିଁ। ଆକ୍ଚୁଆଲି କଥା କ'ଣ କି, ମୋର ଗୋଟେ ତାଲା ଖୋଲିବାର ଅଛି, ତାଲା, ଆଉ ତମ ଭଉଣୀ ହେଉଛି ସେ ତାଲାର ଚାବି କାଠି। ତମେ ଦି ଭାଇ ଆଉ ତମ ସ୍ତ୍ରୀ ଆଉ ତମ ସାରା ପରିବାରଠୁ ପ୍ରତିଶୋଧ ନେବା ପାଇଁ ମୁଁ ତମ ଭଉଣୀକୁ ୟୁଜ୍ କରିଛି। ତାକୁ ମୁଁ ପ୍ରେମ ଫ୍ରେମ କିଛି ବି କରେନି। ତମେ କହୁଛ ମୁଁ ତାର ଜୀବନ ବର୍ବାଦ କରିଦେଲି? ଡାକ୍ତର ବାବୁ, ମୁଁ ଏତେ ବି ଖରାପ ନୁହଁ। ମୋ ବିଷୟରେ ତମେ ଏମିତି କେମିତି କହିପାରୁଛ? ଆବେ, ତୁ ମୋତେ ଭଲ ଭାବରେ ଚିହ୍ନିନୁ, ତୁ ଜାଣିନୁ ମୁଁ କିଏ। ଡକ୍ଟର ବାବୁ, ମୋତେ ମାରିଲେ କ'ଣ ଲାଭ ହବ କହିଲ? କ'ଣ ଲାଭ ହବ? ମୋ ବିଷୟରେ ଯାହା ସବୁ ଜାଣିଛ ସେସବୁ କ'ଣ ତମ ଭଉଣୀ ଆଗରେ ପ୍ରମାଣ କରିପାରିବ? ହଁ, କରିପାରିବ। ପୋକି ଝିଅଟା ମୋତେ ଅନ୍ଧ ଭଳିଆ ଭଲ ପାଉଛି, ଆଉ ମୁଁ କହିଲେ ମୋ ପାଇଁ ଜୀବନ ବି ଦେଇଦେବ। ହଁ, ବିଚାରି ଜାଣିପାରିଲାନି କେଉଁଠି ଫସିଗଲା, ଏବେ ତା ସହିତ କ'ଣ ହବ ସେ କଥା ସିଏ ଜାଣିନି। ମନେ ମନେ ସିଏ ସ୍ୱପ୍ନ ଦେଖୁଛି, ବଡ଼ ବଡ଼ ସ୍ୱପ୍ନ। ଭଉଣୀ ସହିତ ଏମିତି କରିବା ପାଇଁ ସାହସ ବି କରିବୁନି, ମାରିଦେବି, ଜୀବନରୁ ମାରିଦେବି ତତେ। ଆରେ ଆରେ ଆରେ, ମୁଁ ଦେଖୁଛି ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବଡ଼ ବିଚିତ୍ର ଲୋକ, ଯେତେବେଳେ ଦେଖିବ ଖାଲି ମାରିଦେବି, ହାଣିଦେବି, କାଟିଦେବି, ଏମିତି ଚିଲଉଛ। ଦେଖ, ତମମାନେ ଏବେ ଗୋଟେ ମର୍ଡ଼ର କେସ୍ରୁ ମୁକ୍ତ ହେଇଛ, ବେଶୀ ପାଟି କରନି, ନହେଲେ ତମ ପାଇଁ ବହୁତ ଖରାପ। ଶଳା ବାବୁ, ଟିକେ ଦେଖିକି, ନହେଲେ ମୋ ମୁହଁ ଖରାପ ହେଇଯିବ ଯେ। ମୋ ଦେହରେ ଟିକେ ବି ଦାଗ ଲାଗିଲେ ନା, ତମ ଭଉଣୀକି ତାର ଉତ୍ତର ତମକୁ ଦେବାକୁ ପଡ଼ିବ, ଆଉ ସିଏ ସବୁକୁ ଜମା ବି ସହିପାରିବନି। ତାପରେ ତମ ଅବସ୍ଥା କ'ଣ ହବ? ତୁଏ କ'ଣ କଲୁ ରିୟା? ମୋ ଭଉଣୀ ହେଇକି ତୁ ଏତେ ବଡ଼ ମୂର୍ଖାମୀ କଲୁ କେମିତି? ତୁ କେମିତି ଜାଣିପାରିଲୁନି ଲୋକଟା କ'ଣ, ତାର ଉଦ୍ଦେଶ୍ୟ କ'ଣ? ତଥାପି ତୁ ବ୍ୟସ୍ତ ହନା,
ମୁଁ ଅଛି, ତୋ ଭାଉଜ ତୋ ସାଙ୍ଗରେ ଅଛି, ଆମେ ତୋର କିଛି ବି କ୍ଷତି ହେବାକୁ ଦେବୁନି, ଆଉ ଏ ପରିବାରର ବି କିଛି କ୍ଷତି କରିପାରିବନି ସିଏ। ଟିକେ ରହିଯାଅ, ମୋର ତୁମ ସହିତ ଟିକେ କଥା ଥିଲା, ମୋତେ ପାଞ୍ଚ ମିନିଟ୍ ଦେଇପାରିବ ପ୍ଲିଜ୍? କଥା ଅଛି। କ'ଣ କଥା ଅଛି? ଆସ ରିୟା, ମଣିଷ ରାଗରେ ବହୁତ ବଡ଼ ବଡ଼ ଭୁଲ କରିଦିଏ, ତମକୁ ଲାଗୁନି ତମେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛ ବୋଲି? ରିୟା ଦେଖ, ତମେ ରବିନ୍ଙ୍କୁ ଯାହା ଭାବୁଛ ସେ ପ୍ରକୃତରେ ସେୟା ନୁହେଁ। ରିୟା, ତମେ ଭାବୁଛ ରବିନ୍ ତମକୁ ଭଲ ପାଏ ସେଥିପାଇଁ ସେ ତମକୁ ବାହା ହେଇଛି ନା? ତମର ଏ ଭାବନା ସମ୍ପୂର୍ଣ୍ଣ ଭୁଲ ରିୟା। ତମକୁ ମୋ କଥା ଖରାପ ଲାଗିପାରେ, ତମେ ମୋତେ ଭୁଲ ବୁଝିପାର, କିନ୍ତୁ ପ୍ରକୃତ ସତ କଥାଟା ହେଲା ସେ ଲୋକଟାର ଉଦ୍ଦେଶ୍ୟ ବିଲକୁଲ ବି ଠିକ୍ ନୁହଁ। ଏ ଘର ଭିତରକୁ ଆସିବା ପାଇଁ ସେ ତମକୁ ଚାବିକାଠି ଭାବରେ ୟୁଜ୍ କରୁଛି, କାରଣ ଏ ଘର ଲୋକଙ୍କ ଉପରେ ତାର ରାଗ ଅଛି, ସେ ପ୍ରତିଶୋଧ ନେବାକୁ ଚାହୁଁଛି, ଖାସ କରି ମୋ ଉପରେ, କାରଣ ମୁଁ ତାର ଅସଲ ରୂପଟା ଦେଖିଛି। ସେ କୋର୍ଟରୁ ବଞ୍ଚିବା ପାଇଁ ଶ୍ୟାମଳୀକୁ ମାରିଲା, ତା ସ୍ତ୍ରୀକୁ ମାରିଲା, କାରଣ ତା ସ୍ତ୍ରୀ ଜାଣିଥିଲା ରବିନ୍ ହେଉଛି ପ୍ରକୃତ ଅପରାଧୀ। ସବୁବେଳେ ଏମିତି ଜିଦ୍ କଲେ ଠିକ୍ ନୁହଁ ରିୟା, ମୁଁ ତମ ଶତ୍ରୁ ନୁହେଁ, ମୁଁ ତୁମର ମଙ୍ଗଳ ଚାହେଁ। ମୋତେ ଟିକେ ବୁଝିବାକୁ ଚେଷ୍ଟା କର ରିୟା। ଚୁପ୍ କର, ବହୁତ ପ୍ରବଚନ ଶୁଣେଇଲ, ଆଉ ଶୁଣେଇବା ଦରକାର ନାହିଁ। ରବିନ୍ କିଏ ଆଉ କ'ଣ ମୁଁ ଅଧିକ ଜାଣିଛି, ତମେ ନୁହଁ। ରବିନ୍ କିଏ ଆଉ କ'ଣ ମୁଁ ଅଧିକ ଜାଣିଛି, ତମେ ନୁହଁ। ମୁଁ ଜାଣିଛି ତମେ ଏବେ ମୋତେ ରବିନ୍ଙ୍କ ଏଗେନଷ୍ଟ ହିଁ କହିବ, କାହିଁକିନା ତମର ପ୍ରକୃତ ରୂପଟା କ'ଣ ସେ ସେଇଟା ଜାଣିସାରିଛନ୍ତି, ତମର ଚରିତ୍ର କ'ଣ ସେଇଟା ମୋର ଆଉ ଜାଣିବା ବାକି ନାହିଁ। ନିଜେ ନିଜର ପ୍ରକୃତ ପରିଚୟକୁ ଲୁଚାଇବା ପାଇଁ ମୋ ଭାଇ ଆଗରେ ଏମିତି ସରଳ ଆଉ ନିରୀହ ହେବାର ଡ୍ରାମା କଲ ଯେ ମୋ ଭାଇ ବି ଫସିଗଲା। ତମ ସିଲେକ୍ସନକୁ ମାନିବାକୁ ପଡ଼ିବ, ବଢ଼ିଆ ସ୍ୱାମୀ ସାଙ୍ଗରେ ଏମିତି ଗୋଟେ ଫ୍ୟାମିଲିକୁ ଚୁଜ୍ କଲ ଯେ ଯେଉଁ ଫ୍ୟାମିଲିର ଇମେଜ୍ ପଛରେ ତମର ସବୁ ପାଷ୍ଟ ଲୁଚିଯିବ। ବଢ଼ିଆ, ବହୁତ ବଢ଼ିଆ ଗେମ୍ ଖେଳିଛ ତମେ, ତମର ସବୁ ପ୍ଲାନ୍ ବହୁତ ସ୍ମୁଥଲି ଚାଲିଥିଲା, ହେଲେ ରବିନ୍ଙ୍କ ସହିତ ଦେଖା ହେବା ପରେ ତମର ଟେନସନ୍ ବଢ଼ିଗଲା ନାଇଁ? ସେଥିପାଇଁ ଏଠିକି ଆସି ମହାନବାର ଡ୍ରାମା କରୁଛ। ଦେଖ, ରବିନ୍ ବହୁତ ଭଲ, ଆଉ ସେ ମୋତେ ବହୁତ ବି ଭଲ ପାଆନ୍ତି, ଆଉ ସେ ମୋତେ ସାରା ଜୀବନ ଖୁସିରେ ରଖିବେ ବୋଲି କଥା ବି ଦେଇଛନ୍ତି। ତମେ ପ୍ରତିଶୋଧ ନେବା ପାଇଁ ତମେ ହିଁ ତାଙ୍କ ସ୍ତ୍ରୀକୁ ମାରିଛ, ଆଉ ଏବେ ତାଙ୍କୁ ଏଗେନଷ୍ଟରେ ଆସି ମୋତେ କହି ମୋ ବ୍ରେନ୍କୁ ୱାଶ୍ କରିବାକୁ ଟ୍ରାଏ କରୁଛ। ଦେଖ, ତମେ ହୁଅ କି ଏ ପରିବାର ଯିଏ ବି ହୁଅନ୍ତୁ, ମୋତେ ଯଦି କେହି ରବିନ୍ ଠାରୁ ଅଲଗା କରିବାକୁ ଚେଷ୍ଟା କରେ ନା, ତାହେଲେ ମୁଁ ସବୁଦିନ ପାଇଁ ତାଙ୍କ ସାଙ୍ଗରେ ଏ ଘର ଛାଡ଼ି ଚାଲିଯିବି, ଆଉ ତମେମାନେ ମୋତେ ଯେତେ ଚେଷ୍ଟା କଲେ ବି ଅଟକେଇ ପାରିବନି। ରିୟା, ତମେ ଏ ଛୋଟ କଥାଟାକୁ ବୁଝିପାରୁନ କାହିଁକି? ଆମେ ସମସ୍ତେ ତମ ପରିବାର, ଏ ପରିବାର ଲୋକ ତମର ଖରାପ ଚାହାନ୍ତିନି ରିୟା, ତମର ଭଲ ଚାହାନ୍ତି, ତମର ଖୁସି ଚାହାନ୍ତି। ତମ ପାଇଁ କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ତମର ମାଆ ହିଁ ଠିକ୍ସେ କହିପାରିବେ। ସେ ଲୋକଟା ଫସିଯିବା ଭୟରେ ଏ ଘର ଭିତରକୁ ଆସିଛି, ମୋ ଉପରେ ପ୍ରତିଶୋଧ ନେବା ପାଇଁକି ଆସିଛି। ଆଉ ତମକୁ ଏସବୁ କାହିଁକି ମିଛ ଲାଗୁଛି ଜାଣିଛ? କାରଣ ତମେ ତାକୁ ଅନ୍ଧ ଭଳିଆ ଭଲ ପାଉଛ, ଆଉ ସିଏ ତମର ବୋକାମିର ଫାଇଦା ଉଠାଉଛି। ମୋ କଥା ମାନ ରିୟା, ଏବେ ବି ସମୟ ଅଛି, ସବୁକିଛି ଆରାମସେ ସଲ୍ଭ ହେଇଯାଇପାରିବ। ଆମ ସମସ୍ତଙ୍କ କଥା ମାନ ଆଉ ସୁଧୁରିବାକୁ ଚେଷ୍ଟା କର ପ୍ଲିଜ୍। ଯେତେବେଳେ କାଲି ସକାଳେ ସେ ତମ ଜୀବନଟାକୁ ନଷ୍ଟ କରିଦେବ ନା, ସେତେବେଳେ ତମେ ବହୁତ ପସ୍ତେଇବ। ତମେ ଏକା ପସ୍ତେଇବନି, ସାରା ପରିବାର ଲୋକ ଏଥିପାଇଁ ପସ୍ତେଇବେ। ଓ ପ୍ଲିଜ୍, ତମର ସେ ନୀତିବାଣୀ ଆଉ ତମର ସେ ଉପଦେଶମୂଳକ କାହାଣୀକୁ ତମେ ତମ ନିଜ ପାଖରେ ରଖ, ମୋର ସେସବୁ ଦରକାର ନାହିଁ। ତମେ ମୋତେ ଯେତେ ଗପ ଶୁଣେଇଲେ ବି ମୋ ମନ ଭିତରେ ଥିବା ରବିଙ୍କ ପାଇଁ ଭାବନା ତମେ କେବେ ବି ଚେଞ୍ଜ କରିପାରିବନି। ମୁଁ ଜାଣିଛି ମୁଁ କ'ଣ କରୁଛି, ଆଉ ମୁଁ ଯାହା ନିଷ୍ପତ୍ତି ନେଇଛି ଏକଦମ ଠିକ୍ ନିଷ୍ପତ୍ତି ନେଇଛି। ସୁଧୁରିବାକୁ ଚେଷ୍ଟା କର ପ୍ଲିଜ୍। ଓ ମାଇ ଗଡ୍, ପ୍ଲିଜ୍, ତମେ କ'ଣ ମୋତେ ଟିକେ ଶାନ୍ତିରେ ରେଷ୍ଟ ନେବାକୁ ଦେବନି? ତମକୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋତେ ଟିକେ ରେଷ୍ଟ ନେବାକୁ ଦିଅ।
ନିଦ ବଟିକା ଖାଉଛ? ତମେ ଜାଣିଛ ତ ସେଟା ତମ ଦେହ ପାଇଁ କେତେ ଖରାପ। ଓ ପ୍ଲିଜ ଚୁପ୍ କର, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଅଯଥା ଆଉ ମୋ ମୁଣ୍ଡ ବିନ୍ଧା କରାଉନି। ମୋ ଲାଇଫ୍ଟା ମୋର, ଆଉ ମୋ ଲାଇଫ୍ରେ ତମେ ମୁଣ୍ଡ ପୁରେଇବାଟା ମୋତେ ଜମାରୁ ବି ପସନ୍ଦ ନୁହଁ। ମୋଠୁ ଦୂରେଇକି ରୁହ।